ଜୟପୁର ଜିଲ୍ଲା ଜୟପୁର ବ୍ରାହ୍ମଣୀ ଗାଁ ଗଣ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର ଦର୍ଜିକୁ କାବୁ କଲା ପୋଲିସ। ତାକୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅନେକଟାଲି ନିକଟରୁ କାବୁ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତମାସ 24 ଦିନ ଲାଲ ବାହାଦୁର ଏବଂ ତାଙ୍କର ସହଯୋଗୀ ମୀନ ବାରିକ ବ୍ରାହ୍ମଣୀ ଗାଁର ଜଣଙ୍କ ଘରେ ପଶି ବନ୍ଧୁକ ମନରେ ସ୍ୱାମୀ ଏବଂ ଛୋଟ ଛୁଆକୁ ଧମକ ଦେଇ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଜୟପୁର ରାଜନୀତି ବି ବେଶ ସରଗରମ ହୋଇଥିଲା। ଜୟପୁର ସହରକୁ ବିଜେପି ବନ୍ଦ କରିଥିବା ବେଳେ ଧାରଣାରେ ବସିଥିଲା କଂଗ୍ରେସ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ କୋରାପୁଟ ଜିଲ୍ଲା ବନ୍ଦ ସହ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପରେ ପୋଲିସ ଏସ୍ଆଇଟି ଟିମ୍ ଗଠନ କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତ ମୀନ ବାରିକକୁ ପୋଲିସ ଏହି ମାସ 4 ଦିନ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡ଼ୁଆରୁ କାବୁ କରିଥିଲା। ତେବେ ଲାଲ ବାହାଦୁର ରାଜ୍ୟ ବାହାରେ ଯାଇ ଲୁଚିଥିଲା। ଉଭୟ ଅଭିଯୁକ୍ତଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଲାଲ ବାହାଦୁରଙ୍କ ନାଁରେ 18 ମାମଲା ଏବେ ଥିବାବେଳେ ତାଠାରୁ ଗୋଟିଏ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ଲାଲ ବାହାଦୁର ଅପରାଧ ଘଟାଇବା ପରେ ରାଜ୍ୟ ବାହାରକୁ ଚାଲିଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଟିପିଓ। ମେଳା ଥାନା କେସ୍ ନମ୍ବର 106/25 ଯେଉଁଟାକି ଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିଲା ବ୍ରାହ୍ମଣୀ ଗାଁର ଯେଉଁ କେସ୍ଟି, ସେଇ କେସ୍ରେ ଯେଉଁ ପୀଡ଼ି ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଅଭିଯୁକ୍ତ ଥିଲେ ସମ୍ପୃକ୍ତ ଥିଲେ, ଏଥିରୁ ଆମେ 4 ଜଣେ ଅଭିଯୁକ୍ତ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିଲେ, ତାଙ୍କୁ ଆଜି ସକାଳେ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତାଙ୍କୁ ଅନକାଡ଼େଲି ଅଞ୍ଚଳରୁ ଗିରଫ କରାଯାଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଞ୍ଚଳରୁ ଗିରଫ କଲା ପରେ ତାଙ୍କର ପର୍ସନାଲ ସର୍ଚ୍ଚରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା କରାଯାଉଛି ଓ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ SIT ଗଠନ କରାଯାଇଥିଲା, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିଜେ ଏସ୍ପି ସାର୍ ଓ ଆଡ଼ିସନାଲ୍ ଏସ୍ପି ସାର୍ କରୁଥିଲେ। ସେ କେସ୍ର ଆୟ ବର୍ତ୍ତମାନ ମୁଁ ଅଛି ଓ ଆମର ମହିଳା ଥାନା IIC ଓ ସଦର ଥାନା IIC ନେଇକି ଦୁଇଟି ଟିମ୍ ହୋଇଥିଲା। ସେ ଟିମ୍ ସଦର ଥାନା IIC ନେତୃତ୍ୱରେ ଯେଉଁ ଟିମ୍ଟି ବିଗତ 10 ଦିନ ହେଲାଣି ବିଭିନ୍ନ ସ୍ଥାନରେ ବାହାର ରାଜ୍ୟ ବାହାର ରାଜ୍ୟରେ ଯେଉଁ ଯେଉଁ ସବୁ ଠିକଣାମାନ ତାର ଥିଲା, ଯେଉଁଟା ସସ୍ପେକ୍ଟେଡ଼ ତାର ହାଇଡ଼ ଆଉଟ୍, ସେଠି ସବୁ ଚଢ଼ଉ ଜାରି ରଖିଥିଲେ। ଚଢ଼ଉ ଜାରି ରଖିବା ଭିତରେ କେତେ ଏଇ ମଧ୍ୟରେ ମଧ୍ୟ ଆଉ ଜଣେ ୱାଣ୍ଟେଡ଼ କ୍ରିମିନାଲ ଯିଏକି ଏଠୁ କୋର୍ଟ ପରିସରରୁ ଖସିଯିବାର ସକ୍ଷମ ହୋଇଥିଲେ, ସିଏ ମଧ୍ୟ ବିହାର ବେଗୁସରାଇରୁ ଧରାପଡ଼ିଥିଲା। ତାପରେ ପରବର୍ତ୍ତୀ ସମୟରେ ତାର ଅନ୍ୟାନ୍ୟ ଯେତେ ସବୁ ଠିକଣାମାନ ଥିଲା ସେଠାରେ ମଧ୍ୟ ଚଢ଼ଉ କରାଯାଇଥିଲା ବିହାର ଓ ଅନ୍ୟାନ୍ୟ ରାଜ୍ୟମାନଙ୍କରେ। ତେଣୁ ଆଜି ତାକୁ ଆମେ ଗିରଫ କରିବାର ସକ୍ଷମ ହୋଇଛୁ, ଆଜି ତାକୁ କୋର୍ଟ ଚାଲାଣ କରାଯିବ। ରାଜ୍ୟ ବିଭିନ୍ନ ରାଜ୍ୟ ବୁଲି ଚାଲିଥିଲା, ଯେମିତି କରାଯାଉ ପ୍ରଥମ ତାହାର ତ ଲୋକେସନ ଫାର୍ଷ୍ଟ ଦିଲ୍ଲୀ ଥିଲା, ଦିଲ୍ଲୀ ପରେ ଅନ୍ୟାନ୍ୟ ରାଜ୍ୟ, ସେ ବହୁତ ଗୁଡ଼ିଏ ରାଜ୍ୟ ଏହା ଭିତରେ ବୁଲିଛି। ଆମର ଟିମ୍ ମଧ୍ୟ ତାକୁ ଫଲୋ କରି ରାଜ୍ୟ ବୁଲିଛନ୍ତି। ଯେହେତୁ ଇଂଲିଶର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଦେଇ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟ ହିଁ ଦେଇପାରିବେ। ଅଭିଯୁକ୍ତ ଦିଲ୍ଲୀ, ଦିଲ୍ଲୀ ପରେ ବିହାର, ବିହାର ପରେ ବିହାରର ବିଭିନ୍ନ ଜାଗାରେ ଘୁରି ବୁଲୁଥିଲା ଏବଂ ଆମର ଟିମ୍ ତାକୁ କଣ୍ଟିନ୍ୟୁଅସ୍ ରୂପେ ଚେସ୍ କରୁଥିଲେ। ଚେସ୍ କରି ଆଜି ତାକୁ ଆମେ ଧରିବାର ସକ୍ଷମ ହେଲୁ। ତଦନ୍ତାଧୀନ ଅଛି, ତେଣୁ ସେ କହିହେବନି କେଉଁ ପରିସ୍ଥିତିରେ ସେ ପୁଣି ଓଡ଼ିଶାକୁ ଫେରିଥିଲା। ତେଣୁକରି ସେ ବିଗତ 10 ମଧ୍ୟରେ ବିଭିନ୍ନ ଅପରାଧିକ ମାମଲାରେ ଜୟପୁର ଟାଉନ୍ ଥାନା, ସଦର ଥାନା, କୋରାପୁଟ ସଦର ଥାନା, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ମାମଲାରେ ଓ ତାର କ୍ୟାରେକ୍ଟରିଷ୍ଟିକ୍ ଅନ୍ୟାନ୍ୟ ଜିଲ୍ଲାର ଆମର ଜିଲ୍ଲାର ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କୌଣସି କେସ୍ ସମ୍ପୃକ୍ତ ଅଛି ସେଟା ବି ମଧ୍ୟ ଆମେ ତଦନ୍ତ କରୁଛୁ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।